ଖାଇବା ଖାଉନୁ ବାସି ପଖାଳ ଓ ବହୁତ ଦିନ ପରେ ପଖାଳ ଖାଇବି ପଖାଳ ଖାଇବା ନା ମୁଁ ଖାଇବି ନା ଥଣ୍ଡା ଧରିବ ବର୍ଷା ପାଗ ଥଣ୍ଡା ଧରିବ ମୁଁ ଖାଇବି ବଢିଆ ଲାଗେ ବର୍ଷା ପାଗ ପଖାଳ ନା नो बेबी ଭାତ ଟିକେ ଅଲଣା ବୋଧେ ତତେ ରାଗ ହେଲାଣି ଯିବା ଖାଇବୁ ଆମିଷ ଖାଇବିନି ବା ଶ୍ରାବଣ ମାସ ଚାଲିଛି ବର୍ଷା ଆଇଁଷ ଖାଇବ ଦୀପା ହେଲା ଶ୍ରାବଣ ମାସ ଆସିବ ଆଇଁଷ ଛାଡ଼ିଦେବ ପୁଣ୍ୟ ତୁ କ'ଣ କରୁ ପୁଣି ମାସ ସରିବ ପୁଣି ଛାଡ଼ ଖାଇବାକୁ ପୁଣି ଖାଇବୁ ତୁ ପୁଣ୍ୟ କ'ଣ କରୁ ବାସୁଛି ପୁରା ଦଳ ନା ତରକାରୀ ଖାଉନୁ ମାଛ ଦଳା ଖାଉଛି ଖାଲି ମୁଁ ତରକାରୀ ଖାଏନି ମୁଁ ତ ବାର ମାସ ଖାଏନି ସେଟା କିନ୍ତୁ ମାଛ ଭାଜି ରଖିଥା ଖାଆନ୍ତି ପଖାଳ ଭାତଟା ମାଛ ଖାଇବୁନ ତୁ ଖା ଭଲ ସେ ହାଲକା ମାଛ ତୁ ଖାଇଦେ ବାର ମାଛ ଭଲ ମତେ ଟେଷ୍ଟ ଲାଗେ ହାଡ଼ ହାଡ଼ ଇଏ କ'ଣ ଏତେ ଲଙ୍କା ଧରି ଟିକେ ରାଗ ବି ଲାଗିଲାନି ହାତ ପଡ଼ିଲେ ଲଙ୍କା ରାଗ ଲାଗିଲାନି ଦୀପା ସେ ପଳେଇଲା ଧରିକି ଶାନ୍ତି ଲାଗିଲା ଟିକେ ଆତ୍ମା ଶାନ୍ତି ଲାଗିଲା ଥଣ୍ଡା ଆଗକୁ ବର୍ଷା ହେଉଛି ଓ